ପରବର୍ତ୍ତୀ କଣ୍ଠଶିଳ୍ପୀ କୁ ସ୍ୱାଗତ କରିବା। ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣ ମାନେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ ଟିଭି ପରଦାରେ, ଆଜି ମଞ୍ଚକୁ ସ୍ୱାଗତ କରିବା। ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାବ ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଶୈଳଭାବ ମହାପାତ୍ର, ଏଥର ପାଳି ଆପଣଙ୍କର କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଅନେକ ହାତ ଉଠିଛି, ଏଥର ଆଗରେ ଛୋଟ ପିଲାଟି ହାତ ଉଠିଛି, ତା ପାଖରେ ପହଞ୍ଚ। ପସନ୍ଦର ଗୀତ କଣ୍ଠଶିଳ୍ପୀ ଶୈଳଭାବ ମହାପାତ୍ର, ଜୋରଦାର କରତାଳି। ପଞ୍ଚବା